কিন্তু ସେଇଟା ସମୁଦ୍ର ସଙ୍ଖେ ସେଟା ସମୁଦ୍ରକୁ ସଙ୍କେ। ସେ ବାବୁ ଜଣକ ମତେ ଭଣ୍ଡି ଦେଲେ। ସେ ବାବୁ ଜଣକ ମତେ ଭଣ୍ଡି ଦେଲେ। ଦେବି କହିଲେ ସେ ଯାହା ମୁଁ ଯାହା ଚାହିଁବି ସେ ସେତେ ଟଙ୍କା ଦେବେ। ହେଲେ କାମ ସରିବା ପରେ 5 ଲକ୍ଷ ଟଙ୍କା ଧରି ଦେଇ 5 ଲକ୍ଷ ଟଙ୍କା ଧରି ଦେଇ ମତେ ବିଦା କରିଦେଲେ। 5 ଲକ୍ଷ ଏତେ ଟଙ୍କା ମତେ କିଏ କାଟି ଦେଲା? ଓହୋ ସେ କଥା ତମର ଜାଣିବା ଦରକାର ନାହିଁ। କିଛି ନହେଲେ ତ ଏଇ 5 ଲକ୍ଷ ଟଙ୍କାରେ ଆମେ କୋଉଠି ଗୋଟେ ବେପାର କରି ମୁଣ୍ଡ ବୁଝିବା। ମାସ ଖଣ୍ଡେ ଯୋଗାଡ଼ କରିପାରିବା। ସେଇଟା ଠିକ ଯେ ହେଲେ ଏତେ ଟଙ୍କା ତୁ କୋଉଠୁ ପାଇଲୁ? କହିଦଉ ଏତେ ଟଙ୍କା କୋଉଠୁ ଆଣିଲୁ? ଆମକୁ କହିବନି ଆଉ କାହାକୁ କହିବୁ? ମୋ ଉପରେ ତମେ ମାନେ ସମସ୍ତେ ବିଶ୍ୱାସ କର। ମୋ ଉପରେ ତମେ ସମସ୍ତେ ମତେ ବିଶ୍ୱାସ କର। ଏ ଟଙ୍କା ମୁଁ ଚୋରି କରି ଡକାୟତ କରିକି ଆଣିନି। ସଚ୍ଚୋଟ ଉପାୟରେ ଆଣିଛି। ସେ କଥା କଣ ମୁଁ ଜାଣିନି। ହେଲେ ଏତେ ଟଙ୍କା ତତେ କିଏ ଦେଲା? କେହି ଜଣେ ବଦାନ୍ୟ ବ୍ୟକ୍ତି ଦେଲେ। ସେଥିପାଇଁ ତମେ ଜମା ଚିନ୍ତା କରନି। ନା ତୁ ଆମକୁ କିଛି ଲୁଚଉଛୁ ମନୁଆ। କହୁନୁ କହ ମନୁଆ ଏତେ ଟଙ୍କା ତତେ କଣ ପାଇଲୁ କୋଉଠୁ? ତତେ ଏତେ ଟଙ୍କା ଦେଲା କିଏ? ତତେ ତ ମାର ନିୟମ। ଏତେ ବଡ ନିୟମଟେ ପକେଇଦେଲ। ଏତେ ବଡ ନିୟମଟି ତମେ ପକେଇଦେଲ। ମୋ ଉପରେ କଣ ତୁମ ମାନଙ୍କର ବିଶ୍ୱାସ ହେଲାନି? ମନୁଆ ଉପରେ ତମ ମାନଙ୍କର କଣ ବିଶ୍ୱାସ ହେଲାନି? ଆରେ ମନୁଆ ଗରିବ ବଳି ମୁଣ୍ଡିଆ ହୋଇପାରେ। ଅନାଥ ପିଲାଟେ ହୋଇପାରେ। ସତ ହେଲେ ସେ କେବେ ନା ପକେଇ ପାରିବନି। ସେ କେବେ ବି ତମ ମାନଙ୍କ ନାଁ ପକେଇବନି। କେବେ ନା ପକେଇଲା ଭଳି କାମ କରିପାରିବନି। ତାହେଲେ କହିଦଉ ଏତେ ଟଙ୍କା ତତେ କିଏ ଦେଲା? କହ ମନୁଆ। ଜବାବ ଦେ। କହ ମନୁଆ ଏତେ ଟଙ୍କା କିଏ ଦେଲା? କହ ମନୁଆ ତତେ ଏତେ ଟଙ୍କା କିଏ ଦେଲା? ନିଜର ଗୋଟିଏ କିଡନୀ ମୁଁ ବିକ୍ରି କରି ଏ ଟଙ୍କା ଆଣିଛି। ରୋଲିଂ ଆଳବର ମନୁଆ ଯନ୍ତ୍ରଣା ସମସ୍ତେ ରାଉଣ୍ଡ ମାରି ମୁଣ୍ଡକୁ କୋଟି ପକାନ୍ତି।